କିଛି ଜାଣିବା କଥା। ଓଦା ଲଗା ପିନ୍ଧି ବା ଜଳରେ ଥାଇ କାହାକୁ ନମସ୍କାର କରିବେ ନାହିଁ। ବିପ୍ରଙ୍କ ଠାରୁ କୌଣସି ଦ୍ରବ୍ୟ ଗ୍ରହଣ କରିବେ ନାହିଁ। ହୋମ କରୁଥିବା ବ୍ରାହ୍ମଣଙ୍କୁ ପ୍ରଣାମ କରିବେ ନାହିଁ। ସଭାରେ ଯଜ୍ଞରେ ସମସ୍ତଙ୍କୁ ଏକ ସାଥିରେ ପ୍ରଣାମ କରିବେ। ଘରେ ପିତାମାତା ଗୁରୁଜନଙ୍କୁ ପ୍ରଣାମ କରିବେ। ବୟସ୍କମାନଙ୍କୁ ଉପଯୁକ୍ତ ସମ୍ମାନ ଦେବେ। ନିଜେ ବ୍ୟସ୍ତ ବିବ୍ରତ ଅନ୍ୟମନସ୍କ ହେବେ ନାହିଁ। ପରିବେଶକୁ ସର୍ବଦା ନିର୍ମଳ ରଖିବେ। ଯୌତୁକ ନିର୍ଯାତନା ଦେବେ ନାହିଁ। ଝିଅକୁ ବେଶୀ ଗହଣା ପିନ୍ଧାଇ ବାହାରକୁ ଛାଡ଼ିବେ ନାହିଁ। ଏକାନ୍ତରେ ପରନାରୀ ସହ ଗପିବେ ନାହିଁ। କାହାରି ମଧ୍ୟସ୍ଥି ହେବେ ନାହିଁ। ନିଜର ପିଲାମାନଙ୍କ ସହିତ ଉତ୍ତମ ବ୍ୟବହାର କରିବେ। ନିଜ ଘର କଥା ବା ନିଜର ଦୁର୍ବଳତା ଅନ୍ୟ କାହା ଆଗରେ ପ୍ରକାଶ କରିବେ ନାହିଁ। ଅନ୍ୟକୁ ସାହାଯ୍ୟ କରିବାକୁ କାହା ପାଖରେ ସମୟ ନଥାଏ, କିନ୍ତୁ ଅନ୍ୟର କାମରେ ବାଧା ସୃଷ୍ଟି କରିବାକୁ ସମସ୍ତଙ୍କ ପାଖରେ ସମୟ ଥାଏ। ଜୟ ଶ୍ରୀ ଜଗନ୍ନାଥ।